Welcome to my YouTube. Hi guys, ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଆପଣ ଦେଖିପାରୁଛନ୍ତି ମୋ ଏବେ ସ୍କ୍ରିନ୍ରେ ଚାଲିଛି ଟେମ୍ପଲ୍ ରନ୍। ତ ଆପଣ ଯଦି ଚାହିଁବେ ମାନେ ମୁଁ ଏମିତି ଅନଲାଇନ୍ ବହୁତ ଗେମ୍ ଖେଳେ ଜଷ୍ଟ ଲାଇକ୍ ଲୁଡୋ ଆଣ୍ଡ କ୍ୟାରମ୍। ଯଦି କିଏ ଚାହିଁବେ ମୋ ସହିତ ଲୁଡୋ ଖେଳିବା ପାଇଁକି ତ ଆପଣ ମୋ ସହିତ ଅନଲାଇନ୍ ଲୁଡୋ ଖେଳିପାରିବେ। ମୋତେ କମେଣ୍ଟ କରିକି ଜଣାନ୍ତୁ କିଏ ଲୁଡୋ ଖେଳିବା ପାଇଁ ଚାହୁଁଛନ୍ତି। ମୁଁ ମୋ ଲୁଡୋ ଆଇଡ଼ିଟା ଦେବି, ଆଉ ଆମେ ଅନଲାଇନ୍ ବି ଖେଳିପାରିବା। ମୁଁ ଏମିତି ବହୁତ ସାରା ଅନଲାଇନ୍ ଗେମ୍ ଖେଳେ, ଆଉ ମୋତେ ଅନଲାଇନ୍ ଗେମ୍ ବି ବହୁତ ପସନ୍ଦ। ତ ଯିଏ ଚାହୁଁଛନ୍ତି ମୋ ଫ୍ରେଣ୍ଡ ବନିବାକୁ ତ ମୋତେ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ଏକ ଲାଇକ୍ କମେଣ୍ଟ ସେୟାର ଜରୁର କରିବେ। ଆଉ ଯେଉଁମାନେ ବି ଚାହୁଁଥିବେ ମୋ ସହିତ ଅନଲାଇନ୍ ଗେମ୍ ଖେଳିବାକୁ ତ କମେଣ୍ଟ କରିକି ଜଣାନ୍ତୁ, ନହେଲେ ମୋତେ ତାଙ୍କ ଲୁଡୋ ଆଇଡ଼ିଟା ଜଣାନ୍ତୁ। ମୁଁ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବି, ଆଉ ଆମେ ଲୁଡୋ ଖେଳିବା, ଅନଲାଇନ୍ ଲୁଡୋ ଖେଳିପାରିବା। ତ ଏହାପରେ ଭିଡ଼ିଓଟା ମୁଁ ଆପଣଙ୍କୁ ଲୁଡୋ ଦେଇଦେବି। ମୁଁ ଅନଲାଇନ୍ ଲୁଡୋ ଖେଳୁଛି ସେଇଟା ବି ଦେବି ଆପଣଙ୍କୁ। ତ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ ସିଓର୍ ଜଣାଇବେ କମେଣ୍ଟ କରିକି। ଆଉ କେଉଁମାନେ ଟେମ୍ପଲ୍ ରନ୍ ଖେଳିବାକୁ ପସନ୍ଦ କର, ଭଲ ପାଅ, କେଉଁମାନଙ୍କ ଟେମ୍ପଲ୍ ରନ୍ ପସନ୍ଦ ଫେଭରେଟ୍ ମୋତେ ସିଓର୍ କମେଣ୍ଟ କରିକି ଜଣାନ୍ତୁ। ତ ସେ ପର୍ଯ୍ୟନ୍ତ ମୋ ନେକ୍ସଟ ଭିଡ଼ିଓ ଯାକେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍ତେ ସମସ୍ତଙ୍କୁ। ବାଏ ବାଏ ଫ୍ରେଣ୍ଡସ୍। ମୋ କଥା ଭୁଲିବେନି। ଆପଣଙ୍କୁ ଭଲ ଲାଗିଥିଲେ ସିଓର୍ କମେଣ୍ଟ କରିବେ। ସୋ ବାଏ ବାଏ।